ବାହାଘର ହେଉ କି ରିସେପସନ୍, ଜନ୍ମଦିନ ହେଉ କି ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ନା, ସେମାନେ ଆମକୁ ବହୁତ ସମ୍ମାନ ଦେଇଥାନ୍ତି। ବିଶେଷ କରି ସେମାନେ ଆମର ଖାଇବା ପିଇବା ଯତ୍ନ ଭଲ ଭାବରେ ନେଇଥାନ୍ତି। ହେଲେ କିଛି ଲୋକ ଅଛନ୍ତି, ଯେଉଁମାନେ ଖାଇସାରିଲା ପରେ ଆସି ନିଜ ଘରେ ସେମାନଙ୍କର ନିନ୍ଦା କରିଥାନ୍ତି। ଦାସବାବୁଙ୍କ ଝିଅ ବାହାଘରକୁ ଯାଇଥିଲି ଯେ, ହେଲେ ତାଙ୍କ ଖାଇବାରେ ଟେଷ୍ଟ ଭଲ ନଥିଲା। ପଣ୍ଡା ବାବୁଙ୍କର ପୁଅ ଜନ୍ମଦିନକୁ ଯାଇଥିଲି, ସେମାନେ ବେଶୀ ଆଇଟମ୍ କରିନଥିଲେ। ନାନୀ ଘରକୁ ଯାଇଥିଲି ଯେ, ସେ ଭଲ ଖାଇବା ଦେଲେ ନାହିଁ। ହେଲେ ଆପଣମାନେ ଜାଣିଛନ୍ତି, ଗୋଟେ ବାପା ଜଣେ ବାହାଘର କରିବା ପାଇଁ ନିଜର ଜମିବାଡ଼ି, ଘର ଢିଅ ବିକ୍ରି କରି ଆମମାନଙ୍କୁ ଖାଇବାକୁ ଦିଅନ୍ତି। ଭାଇ ଜଣେ ଭଉଣୀର ବାହାଘର କରିବା ପାଇଁ ଧାର ଉଧାର କରି, କରଜ କରି ଆମମାନଙ୍କୁ ଖାଇବାକୁ ଦେଇଥାନ୍ତି। ବନ୍ଧୁବାନ୍ଧବ ଜଣେ ଦିନସାରା ପରିଶ୍ରମ କରି ସେଇ ଟଙ୍କାରେ ଆମମାନଙ୍କ ପାଇଁ ପନିପରିବା କିଣି ଆମମାନଙ୍କୁ ଖାଇବାକୁ ଦେଇଥାନ୍ତି। ହେଲେ ଆମେ ତାଙ୍କମାନଙ୍କର ଖାଇବାକୁ କିପରି ଭାବରେ ନିନ୍ଦା କରିବା, ଭାଇମାନେ? ସେଥିପାଇଁ କୁହାଯାଇଛି, କେହି ଜଣେ ଆମକୁ ଶ୍ରଦ୍ଧାରେ ଖାଇବାକୁ ଦେଲେ ନା, ଶାଗ ପଖାଳ ହେଲେ ବି ଆମ ପାଇଁ ଅମୃତ ହେଇଥାଏ। ଜୟ ଜଗନ୍ନାଥ।